ସାର୍ ନିଶା ମେହାରଣା ଆସିଛନ୍ତି ଆପଣଙ୍କୁ ଦେଖା କରିବାକୁ। ସାର୍ ନମସ୍କାର। ଆଲୋ ନିଶା ତୁ ଦିନରେ ୟାର କୁଆଡେ ପଳେଇ ଯାଇଥିଲୁ? କଣ ହେଇଛି ତୋର? ଜଲ୍ଦି କହ। ନାଇଁ ସାର୍ ଏମିତି ଆପଣଙ୍କ କଥା ମନେ ପଡିଗଲା ତ ସେଥିପାଇଁ ବୁଲିବାକୁ ପଳେଇ ଆସିଲି ଆଉ। ବାକ୍ସଲା ଏଟା କଣ ଆଇଛି ପାର୍କ ନା ମାର୍କେଟ ବିଲ୍ଡିଂ लो ଏମିତି ପଳେଇ ଆଇଲୁ ବୁଲିବାକୁ? ଜଲ୍ଦି କହ କାହିଁକି ଆଇଛୁ? ସାର୍ ମତେ ଖଣ୍ଡଗିରିକି ଛାଡୁନାହାନ୍ତି ନାଚିବା ପାଇଁ। ମୋ ମୁଣ୍ଡ ଯଦି ଗରମ ହବ ରାଜମହଲ ଛକ ଉପରେ ଛିଡାଇକି ନାଚିବି। ଏତେ ବଢିଆ କଥା, ଯିବା ଆସିବା ଲୋକଙ୍କର ମନୋରଞ୍ଜନ ହେଇଯିବ। ବେ ପାଣ୍ଡୁ କାଲି ସକାଳେ ଯାଇକି ରାଜମହଲ ଛକରେ ଗୋଟେ ଲମ୍ବା ବାଉଁଶ ପୋତିକି ତା ଦେହରେ ଗୋଟେ ପାଲ ମାରିଦବୁ ନା, ଆମ ନିଶା ସେଠି ନାଚିବୁ। ସାର୍ ଆପଣ ମୋ କଥା ମଜାକରେ ଉଡେଇ ଦଉଛନ୍ତି। ବड़ा ଆଜବ ଝିଅ ତୁ। ଆଲୋ ଏବେ ବା କହିଲୁ ମତେ ଖଣ୍ଡଗିରିକି ନାଚିବାକୁ ଛାଡୁନାହାନ୍ତି, ମୁଁ ରାଜମହଲ ଛକ ଉପରେ ନାଚିବି। ମୁଁ ସେଇଥିପାଇଁ ପାଣ୍ଡୁ କହିଲି ପାଲ ଖଣ୍ଡେ ମାରିଦବ, ଖରା ବର୍ଷା ହବନି। ନାଇଁ ସାର୍ ମୁଁ କି ଜାଣି ଆପଣ ବ୍ୟବସ୍ଥା କରନ୍ତୁ, ମୁଁ ଖଣ୍ଡଗିରି ନାଚିବି। ଆଚ୍ଛା ହଉ ତାହେଲେ ମୋ ମାଝି ବାବୁଙ୍କୁ କହିକି ସେ ଉଦୟଗିରି ଗୁମ୍ଫା ଭିତରେ ତୋର ଗୋଟେ ମ୍ୟୁଜିୟମ ବନାଇ ଦଉଛି, ନିଶା ମେହେରଣା ମ୍ୟୁଜିୟମ। ତାରି ଭିତରେ ତୁ ତୋର ନାଚିବୁ ଆଉ। ସାର୍ ସାର୍ ଧନ୍ୟବାଦ। ବାକ୍ସାଲି କହିଲା ଧନ୍ୟବାଦ। ଆଲୋ ଖଣ୍ଡଗିରିଟା କଣ ନାଚିବା ପାଇଁ ହେଇଛି ନା? ସେଠି ହଜାର ହଜାର ଟୁରିଷ୍ଟ ଆସୁଛନ୍ତି ଡେଲି, ଗୁମ୍ଫା ଫୁମ୍ଫା ଦେଖିବେ ନା ତ